ଅଛନ୍ତି ବର୍ତ୍ତମାନ ତ ତାଙ୍କ ତାଙ୍କ ଲୋକଙ୍କୁ ଆମେ ହସ୍ତାନ୍ତର କରିଦେଲୁ, ସେ ଯାଉଛନ୍ତି କେନ୍ଦ୍ରାପଡ଼ା। ସେ ବିଷୟରେ ମୁଁ ଯେହେତୁ ଲୋକାଲ ନୁହଁ ମୁଁ କହିପାରିବିନି, ଆପଣ କନ୍ସର୍ନ ଅଫିସରକୁ ପଚାରନ୍ତୁ, ସେ ମୁଁ ଡିଟେଲ ରିପୋର୍ଟ ହସ୍ତଗତ ହେଇନି ମୋ ପାଖରେ, ତେଣୁ ମୁଁ ବର୍ତ୍ତମାନ କହିବା ସ୍ଥିତିରେ ନାହିଁ। ପୋଷ୍ଟମର୍ଟମ ସରିଲା ଯେ ତାଙ୍କ ଡେଡ଼ବଡ଼ିକୁ ତାଙ୍କ ମିସେସ୍କୁ ହ୍ୟାଣ୍ଡ ଓଭର କରାଗଲା, ସେ ତାଙ୍କୁ ନେଇକି ତାଙ୍କ ଘରକୁ ନେଇଛି। ଚାରିଟା ଗୁଳି ବାହାରିଛି ପୋଲିସ ଏସ୍କର୍ଟ, ନା ସେ ବିଷୟରେ ମୁଁ ସାଇଡ଼ରେ ନାହିଁ। ନା ନା ସେମିତି କିଛି ନା, ମୁଁ ସେ ବିଷୟରେ କିଛି ଜାଣି କହିପାରିବିନି, ମୁଁ ଜାଣିନି ସେ ବିଷୟରେ। ନା ନା ସେ ବିଷୟରେ ମୁଁ କିଛି କହିପାରିବିନି, ସେ ଗଲେ ହ୍ୟାଣ୍ଡ ଓଭର କରାହେଲା, ସେ ଯିବେ ତାଙ୍କ ପାଖରେ ଅଛନ୍ତି, ସେ ଅଲଗା ଜାଗାରେ ଯିବେ ସେ ଜାଗାରେ।